ମାମା ମାମା କଣ ହେଲା ମା? ମାମା ତମକୁ ଗୋଟେ କଥା କହିବି। ମା କଣ ହେଲା କହୁନୁ? ମାମା ମାମା ମୁଁ ଟିକେ ମୋ ବାପ ଘରକୁ ଯିବି। କଣ ହେଲା? 15 ଦିନ ହେଲା ଯାଇଥିଲୁ, ପୁଣି କଣ ଯିବୁ? ନା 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 ହେଇପାରିବନି। ପୁଅ ଫୋନ କଲାଣି। ମାମା ହଁ ଟିକେ ଭାଉଜଙ୍କୁ ଫୋନ ଦେଲ। ହଉ ହଉ ଦଉଛି। ବୋହୂମା ଟିକେ ଶୁଣିଲୁ, ତ ନଣନ୍ଦ ଫୋନ କରିଛି ନେ। ମାମା କଣ ମତେ ଡାକିଲେନି? ମାମା ମତେ ଡାକୁଛ କି? ହଁ ମାମା କୁହ। ନେ ତ ନଣନ୍ଦ ଫୋନ କରିଛି, କଣ କଥା ହବ ତୋ ସାଙ୍ଗରେ। ହ୍ୟାଲୋ ଦିଦି କୁହ। ଭାଉଜ ମୁଁ ଆଜି ଘରକୁ ଯାଉଛି। ନା ନା କିଛି ଆସିବା ଦରକାର ନାହିଁ, ଏବେ ମାସ ତଳେ ଆଇଥିଲା, ପୁଣି କାଇଁ ଆସିବ? ଆସନା। ମାମା ତାଙ୍କ ଶାଶୁ କହିଥିଲେ ଖରାପ ହେଇଥାନ୍ତା, ସେ ନାଇଁ ମୁଁ କହିଦେଲି ଆଉ।